ସଇଁତଳା ସନ୍ଧ୍ୟା ଆଳତୀ କମିଟି ତରଫରୁ 108 ଗରିଆଜଳ ମହାଦେବ ଭୁବନେଶ୍ୱର ବାବା ପୀଠରେ ଜଳାଭିଷେକ ଉତ୍ସବ ବେଶ୍ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ହେଉଛି ସଇଁତଳା ସ୍ଥିତ ଭୁବନେଶ୍ୱର ବାବା ପୀଠ। ଏଥିରେ ସହରର ଶତାଧିକ ମହିଳା ଯୁବକ ଯୁବତୀମାନେ ଶିବ ମନ୍ଦିର ପୀଠରେ ଏକତ୍ରିତ ହୋଇଥିଲେ। ଏହାପରେ ଲାନ୍ଥା ନଦୀ କୂଳରୁ ଯାଇ ପଣ୍ଡିତ କିରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଘଣ୍ଟ ବାଜା ଓ ସଂକୀର୍ତ୍ତନ ଦଳ ଉପସ୍ଥିତିରେ ଏକ ବିରାଟ ଶୋଭାଯାତ୍ରା ଆସି 108 ଗରିଆ ଜଳ ଆଣି ମହାଦେବ ଶ୍ରୀ ଭୁବନେଶ୍ୱର ବାବାଙ୍କ ଠାରେ ଜଳାଭିଷେକ କରିଥିଲେ। ବିଶ୍ୱର ଆମ ସଇଁତଳା ସାମୁହିକ ଉନ୍ନତି ଲାଗି ପୂଜା କରାହେଉଛି। ସମସ୍ତଙ୍କ ହିତ ହୃଷ୍ଟଖଣ୍ଡ ସମସ୍ତେ ଇନ୍ଦ୍ର ସୃଷ୍ଟି କରିବା, ଚାଷ ଭଲ ହେବା, ସମସ୍ତେ ଭଲ କରି ଯିବେ ଖାଇବେ, ଏଥିଲାଗି ନେଇକି ଆମେ ଭୁବନେଶ୍ୱର ବାବାରେ ଏକ ବର୍ଷ ହେଲା ଆମେ ଦୀପ ଜଳଉଛୁ, ଆଳତି ଦେଉଛୁ। ସେଥି ଉପଲକ୍ଷରେ ଆଜି ସମସ୍ତେ ପଦଯାତ୍ରା କରି 108 ଗରିଆ ଭଗବାନକେ ଜଲସେ କରିବା ପାଇଁ ଆଜି ଭୁବନେଶ୍ୱର ବାବାଙ୍କ ପାଖକେ ଜଲସେ କରୁଛୁ। ସମସ୍ତେ ମିଳିମିଶି ଆମର ପଡ଼ା ଯେତେ ଦିନ ସମସ୍ତେ ଘଣ୍ଟ ବାଜା ସବ ଧରିକରି ଆମେ ସମସ୍ତେ ନାଚ ନଦୀକୁ ଯାଇକରି ପାଣି ସେନେ ପୂଜାପୂଜି କରିକରି ପାଣି ଆଣିକରି ଏଇନେ ମହାଦେବ ବାବାରେ ଆମେ ଏହି କାର୍ଯ୍ୟକ୍ରମରେ ମନ୍ଦିର ପୂଜକ ଶୁଭେନ୍ଦୁ ବନମାଳୀଙ୍କ ସହଯୋଗରେ କର୍ତ୍ତା ଭାବେ ବିନୟ ଭୋଇ ସମ୍ପତ୍ତି କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ କମିଟି ସଦସ୍ୟ ସୁରେଶ ରଣା, ଅଶ୍ୱିନୀ ବୈଠାରୁ, ମୃତ୍ୟୁଞ୍ଜୟ ସାହୁ, ଗୁଣନିଧି ସାହୁ, ମନୋରଞ୍ଜନ ପୁଷ୍ପେଙ୍କ ସମେତ ବହୁ ମହିଳା ଯୁବତୀମାନେ ପୂଜା ଉତ୍ସବରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।